ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ୱାଇଟି ଷ୍ଟୁଡ଼ିଓରେ ଏମିତି ଦୁଇଟା ସିକ୍ରେଟ୍ ସେଟିଂ ଅଛି, ଯାହାଫଳରେ କି ଆପଣ ଯଦି ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭ୍ୟୁଜ୍ ଯେତିକି ବି ଆସୁଥିବ, ତାର ଡବଲ୍ ହେଇଯିବ ନିଶ୍ଚିନ୍ତ ଭାବରେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ତ, ଭିଡ଼ିଓ ଯଦି ଆମର ପ୍ରଥମ ଥର ଦେଖୁଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କମେଣ୍ଟ କରିବାକୁ ନିହାତି ଭୁଲିବେନି। ତ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନଙ୍କୁ ଆଗକୁ କ'ଣ କ'ଣ ଭିଡ଼ିଓ ଦରକାର, କ'ଣ କ'ଣ ନାହିଁ। ତ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ କେମିତିଆ ଭିଡ଼ିଓ ଦରକାର। ତ ସେଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ କଣ୍ଟେଣ୍ଟରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ମୋର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ। ତ ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବେ, ଚ୍ୟାନେଲଟିକି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ପଡ଼ିଲା ମାନେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ତ ସର୍ବପ୍ରଥମେ ଆମେ ଯିବା ୱାଇଟି ଷ୍ଟୁଡ଼ିଓ ଉପରକୁ। ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଚ୍ୟାନେଲ୍ ଆସିଯିବ। ଚ୍ୟାନେଲ୍ ଆସିଗଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ଲୋଗୋ ଥିବ କର୍ଣ୍ଣରରେ ବେଲ୍ ଆଇକନ୍ ପାଖରେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଚ୍ୟାନେଲ୍ର ନାଁ, ଏସବୁ ସେଟିଂ ଫେଟିଂ ସବୁ ଆସିଯିବ, ଯାହା ଯେମିତି ଅଛି। ତ ସେସବୁ କିଛି କରିବା ଦରକାର ନାହିଁ। ଆପଣଙ୍କର ଗୋଟେ ପେନସିଲ୍ର ସିମ୍ବଲ୍ ଦେଇଥିବ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ତାପରେ କ'ଣ କରିବେ? ହୋମ୍ ଟ୍ୟାବ୍ ତଳେ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଯେମିତି ଅନ୍ ହେଇଛି ଦୁଇଟାକ ଅପସନ୍, ହୋମ୍ ଟ୍ୟାବ୍ ଆଉ ଫର୍ you. ତ ଦୁଇଟାକ ଅପସନ୍ ଆପଣଙ୍କର ନିହାତି ଅନ୍ ହେବା ଦରକାର। ଆପଣଙ୍କର ଅନ୍ ହେଲା ଫଳରେ କ'ଣ ହେଉଛି କି, ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରୁଛି। ଆପଣଙ୍କ ଭିଡ଼ିଓ ଯଦିକା ପଠାଉଛନ୍ତି, ତାହେଲେ ସେଇ ମାନେ ଠିକ୍ ଅଡ଼ିଏନ୍ସ ପାଖକୁ ଆପଣଙ୍କର ଭିଡ଼ିଓ ପଠାଇବ। ତ ସେଇଟା ଅନ୍ କରିଛୁ। ୟୁଟ୍ୟୁବ୍ ଏଠି ନିଜେ ବି ହୋମ୍ ଟ୍ୟାବ୍ରେ ଲେଖିଦେଇଛି, କେମିତି ହାଇଲାଇଟ୍ କରିବ, କ'ଣ କରିବ। ତ ତଳେ ବି ଲେଖା ହେଇଛି ଦେଖନ୍ତୁ, ଫର୍ ୟୁରେ ବି ୟୁଟ୍ୟୁବ୍ ରେକମେଣ୍ଡେସନ୍ କଣ୍ଟେଣ୍ଟ ବେସ୍, ଯାହା ବି ଲେଖା ହେଇଛି ଆପଣମାନେ ପଢ଼ିକି ବୁଝିପାରିବେ। ତ ନିହାତି ଭାବରେ ତା ତଳେ ଲେଖା ହେଇଛି ମୋର୍ ସେଟିଂ, ତାରି ଉପରେ କ୍ଲିକ୍ କରିବା। ତ ମୋର୍ ସେଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଭିଡ଼ିଓ, ସର୍ଟ, ଲାଇଭ୍ ଷ୍ଟ୍ରିମ୍ ତିନିଟାକ ବି ଅନ୍ ଅଛି। ଏଇଠି ତଳେ ଦେଖନ୍ତୁ, ଅଲ୍ କଣ୍ଟେଣ୍ଟ ଉପରେ ଆପଣ ପ୍ରେସ୍ କରିବେ। ଆପଣଙ୍କର ଯଦିକା ନଥିବ, ତାହେଲେ ତାରି ଉପରେ ଅନ୍ କରିବେ। ଅନ୍ କଲା ପରେ ଫଳରେ କ'ଣ ହେଉଛି କି, ୟୁଟ୍ୟୁବ୍ ନିଜେ ଆପଣଙ୍କ ଭିଡ଼ିଓକୁ ଲୋକଙ୍କ ପାଖକୁ ପଠାଇବ। ତ ଯାହାର 15, 20, 10 ଭ୍ୟୁଜ୍ ଏମିତି ଆସୁଛି, ତ ନିହାତି ଭାବରେ ଇନକ୍ରିଜ୍ କରିବ ଭିଡ଼ିଓକୁ। ଆଉ ତଳେ ଲେଖା ହେଇଛି ଦେଖନ୍ତୁ, ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି। ତ ଆପଣମାନଙ୍କର ଏଇଟାର ବୁଝିବା ଦରକାର, ତା ଉପରେ କ୍ଲିକ୍ କରିଦେଲା ମାନେ ଆପଣଙ୍କର ଯଦିକା ବର୍ଷକ ଭିତରେ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ ମାନେ ଅଡ଼ିଏନ୍ସ ପାଖକୁ ପଠାଇବ, ରେକମେଣ୍ଡେସନ୍ କରିବ। ତ ଉପରେ ଅଲ୍ କଣ୍ଟେଣ୍ଟ ଉପରେ କ'ଣ ପାଇଁ ମୁଁ କହିଲି ଆପଣଙ୍କୁ? ତ ଅଲ୍ କଣ୍ଟେଣ୍ଟ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ 5 ବର୍ଷ ହଉ, 10 ବର୍ଷ ହଉ, ତ ଯେତେ ପୁରୁଣା ଭିଡ଼ିଓ ହେଲେ ବି ଆପଣଙ୍କର ଭିଡ଼ିଓ ଯଦି କିଏ ୱାନ୍ସ ଟାଇମ୍ କ୍ଲିକ୍ କଲା, ଦେଖିଲା, ତା ଫଳରେ କି ବାରମ୍ବାର ବାରମ୍ବାର ଆପଣଙ୍କର ୟୁଟ୍ୟୁବ୍ କ'ଣ କରିବ, ସେ ଲୋକ ମାନେ ଯିଏ ଦେଖୁଥିବେ, ତାଙ୍କ ପାଖକୁ ସବୁ ପଠାଇବ, ଆଉ ଥରେ ଦେଖ। ତ ନିହାତି ଭାବରେ ସିଏ ଥରେ ଥରେ ଦେଖିଲା ପରେ ଆପଣଙ୍କର ଯେତେ ଯେତେ ପୁରୁଣା ଭିଡ଼ିଓ ହେବ, ତ ସବୁଗୁଡ଼ା ତାଙ୍କର ଡିସପ୍ଲେରେ ଶୋ କରିବ। ଯଦିକା ସିଏ ଯେତେ ସ୍କ୍ରୋଲ୍ କରିବେ, ତ ଆପଣଙ୍କ ଭିଡ଼ିଓ ସର୍ବପ୍ରଥମେ ସିଏ ପାଇପାରିବେ। ତ ୟାର ବେନିଫିଟ୍ସ ହେଉଛି ଏଇ ଯେଉଁ ସେଟିଂ ଆପଣଙ୍କୁ କହିଥିଲି ଥମ୍ବନେଲ୍ରେ, ସେଟିଂର ବେନିଫିଟ୍ ହେଉଛି ଏଇଆ। ଯଦିକା ଅନ୍ କରିଦେଉଛନ୍ତି ଏଇ ଦୁଇଟା ସେଟିଂ, ତ ନିହାତି ଭାବରେ ଆପଣଙ୍କର ଭ୍ୟୁଜ୍ ଏବଂ ସବସ୍କ୍ରାଇବ୍ ବଢ଼ିବେ। ଭ୍ୟୁଜ୍ ବଢ଼ିଲା ମାନେ ଅଟୋମେଟିକ୍, ସପୋଜ୍ 100 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ପଠାଉଛି, ତ 100 ଜଣଙ୍କ ପାଖରୁ ଆପଣଙ୍କର 10 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, ସବସ୍କ୍ରାଇବର ନିହାତି ଭାବରେ ବଢ଼ିବେ। ତ ଇଏ ଥିଲା ଏଇ ଦୁଇଟା ସିକ୍ରେଟ୍ ସେଟିଂ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ମୋର ସେଟିଂ ସବୁ ଅନ୍ ହେଇଯାଇଛି। ତ। ବ୍ୟାକ୍ କରିଦେଉଛି। ତ ଏଇ ଥିଲା ଦୁଇଟି ସିକ୍ରେଟ୍ ସେଟିଂ ୱାଇଟି ଷ୍ଟୁଡ଼ିଓରେ। ଆପଣମାନେ ନିଶ୍ଚିନ୍ତ ଅନ୍ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପିନ୍ କରିବେ, ଯାହାଫଳରେ କି ମୁଁ ଜାଣିପାରିବି। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆଗକୁ ଆପଣଙ୍କୁ କେମିତି ଭିଡ଼ିଓ ଦରକାର ୟୁଟ୍ୟୁବ୍ ରିଲେଟେଡ଼୍ର। ମୁଁ ଆପଣମାନଙ୍କ ପାଇଁ ଆଶା କରୁଛି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ତା ପାଇଁ ମୋତେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୋ ଭିଡ଼ିଓଟି କେମିତି ଲାଗୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।